ରାଣୀପୁର ଝରିଆଲ ସୋମେଶ୍ୱର ମନ୍ଦିରରୁ ଚୋରି। ଐତିହାସିକ ପ୍ରସିଦ୍ଧି ଲାଭ କରିଥିବା ରାଣୀପୁର ଝରିଆଲ ସୋମେଶ୍ୱର ମନ୍ଦିରରୁ ରାତିରେ ଦୁର୍ବୃତ୍ତମାନେ ଆସି ଚୋରି କରି ନେଇଯାଇଛନ୍ତି ଦାନବାକ୍ସରୁ ଟଙ୍କା ପଇସା। ବଲାଙ୍ଗୀର ଜିଲ୍ଲା ବଙ୍ଗମୁଣ୍ଡା ବ୍ଲକ ଅନ୍ତର୍ଗତ ରାଣୀପୁର ଝରିଆଲ ଐତିହାସିକ ପ୍ରସିଦ୍ଧି ଲାଭ କରିଥିବା ସୋମେଶ୍ୱର କ୍ଷେତ୍ର ଦେବଦେବ ମହାଦେବ ମନ୍ଦିରରେ ରାତି କେହି ଦୁର୍ବୃତ୍ତ ଆସି ମୁଖ୍ୟ ଦ୍ୱାର ଫାଟରେ ଲାଗିଥିବା ତାଲା ଭାଙ୍ଗି ମହାଦେବ ବାହାନ ବୃଷଭଙ୍କ ପଛପଟେ ଥିବା ଦାନବାକ୍ସରେ ଥିବା ସମସ୍ତ ଟଙ୍କା ପଇସା ଚୋରି କରିଥିବା ବେଳେ ଆଜି ସକାଳୁ ପୂଜକ ଦାୟିତ୍ୱରେ ଥିବା ପ୍ରମୋଦ ତ୍ରିପାଠୀ ମନ୍ଦିର ପୂଜା କରିବାକୁ ଯାଇ ଦେଖିବାକୁ ପାଇଥିଲେ। ମୁଖ୍ୟ ଦ୍ୱାରରେ ଲାଗିଥିବା ତାଲା ଭଙ୍ଗାଯାଇଥିବା ସଙ୍ଗେ ସଙ୍ଗେ ଦାନ ପେଟିରେ ମଧ୍ୟ ଲାଗିଥିବା ତାଲା ଭଙ୍ଗାଯାଇଛି। ଏହା ଦେଖି ସେ ତୁରନ୍ତ ମନ୍ଦିର ପରିଚାଳନା କମିଟିମାନଙ୍କୁ ଫୋନ୍ ମାଧ୍ୟମରେ ଜଣାଇଥିଲେ। ତେବେ ମନ୍ଦିର ଦାନପେଟି ଚୋରି ଘଟଣା ସମ୍ପର୍କରେ ଖବର ପାଇ ପୂଜା କମିଟି ସଦସ୍ୟମାନେ ମନ୍ଦିରକୁ ପହଞ୍ଚି ସିନ୍ଧେକେଲା ପୋଲିସକୁ ଖବର ଦେବା ପରେ ସିନ୍ଧେକେଲା ପୋଲିସ ଘଟଣାସ୍ଥଳକୁ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ପ୍ରମୋଦ ତ୍ରିପାଠୀ ସିନ୍ଧେକେଲା ଆଇଲି ଝରିଆଲ ମନ୍ଦିର ପୂଜା କରି, ଯେତେବେଳେ ଆସିଲି ରୋଷଘର ଖୋଲିନି, ରୋଷଘର ଖୋଲି ସାରିଲା ପରେ ଆଇଲି ଚଣ୍ଡୀ ମନ୍ଦିର ଖୋଲିଲି, ଚଣ୍ଡୀ ମନ୍ଦିର ଖୋଲି ସାରିଲା ପରେ ମନ୍ଦିର ଯେତେବେଳେ ଖୋଲିଛି ମାନେ ଦେଖିନି ଯେ ତାଲା ନାହିଁ ନା, ତାପରେ ପଛକେ ବେକ୍ କନି ଆମର ନଡ଼ିଆ ଫୁଲ ତୁଲୁଥିଲା, ଡାକିଲି ମୁଁ ତାକେ ହାତ ବୋଇଲି, ତାକେ କହିଲି ଯେ ମନ୍ଦିରଟି ତାଲା ନାହିଁ ନା ବୋଇଲି, ତାପରେ ପଛକେ ଖୋଜିନୁ ମନ୍ଦିର ଖୋଲାଖୋଲି ଆମେ କିଛି ନାଇଁ କରି, ତାପରେ ଫୋନ୍ କନୁ ଆମର ମେନ୍ ପୂଜକ ଯେନ୍ଟା, ତାପରେ ସେମାନେ କହିଲେ ଯେ ତୁମେ ବାହାରେ ଥାଅ, ତାପରେ ଆମେ ଫେର ଥରେ ବାହାରେ ଥାଇକରି ଏକା ଗେଟ୍ରୁ ଭିତରକେ ଦେଖନୁ, ଆମେ ଭିତରକେ ଯେତେବେଳେ ଦେଖନୁ ଯେ CCTVର ତାର ହାର୍ଡ ଡିସ୍କ ନାହିଁ ନା, CCTVର ଟିଭି ନାହିଁ ନା, ଦାନବାକ୍ସ ଖୋଲା ହେଇଛି ସେଟା ବି ତାଲା କଟା ହେଇଥିଲା, ସବୁ ଦେଖନୁ, ତାପରେ ଆମେ ତାଲା ତୁଲି କିଛି ନାଇଁ କଲି। ତାପରେ ଯେତେବେଳେ ଆମେ ମେନ୍ ପୂଜକ ଫୋନ୍ କଲାପରେ ମେନ୍ ପୂଜକ କମିଟିବାଲାକୁ ଜଣାଲେ, କମିଟିବାଲା ତାପରେ ଆସିଲା ପରେ ଆମେ ଗେଟ୍ ଖୋଲୁ, ଭିତରକେ ଯେତେବେଳେ ଦେଖନୁ ଯେ ଦାନବାକ୍ସ ପଇସା ପତ୍ର କିଛି ନାଇଁ ନା, ସବୁ ନେଇଯାଇଛନ୍, CCTVର ସାମାନ ପତ୍ର ସବୁ ନେଇଯାଇଛନ୍, କ୍ୟାମେରା ମାନେ ତାର ମାନେ ସବୁ କଟା ହେଇଛି, ସେଟା ତ ମୁଁ ନେଇ ଜାନି, ସେଟା ସେ ଆମର ମେନ୍ ପୂଜକ ଯେନ୍ଟାକି ଆମର ମାମୁଁ ତାଙ୍କର ବଂଶରେ ଗୋଟେ ଖରାପ ହେଇଯାଇଛନ୍, ସେମାନେ ନାଇଁ ଆସି, ସେଥିର୍ଲାଗି ମୁଇଁ ଆସିଥିଲି ଆଜି ପୂଜା କରିବା ଲାଗି। ହେଲା ତ ମେନ୍ ପୂଜକ ଆମେ ଯେନ୍ଟାକି ମାମୁଁ ଆମର ଫୋନ୍ କରିକି ଜଣାନୁ, ତାପରେ ସେମାନେ କମିଟି ବାଲାକେ ଫୋନ୍ ଫୁନା କରିକି ଜଣାଲେ, ସେଟା ତ ଗ୍ୟାସ୍ କଟର୍ରେ କଟା ହେଇଛି ବୋଲି ଆମେ ଡାଉଟ୍ କରୁଛୁ। ତାପରେ ପୋଲିସ ବାଲେ ବି ଆଇଲେ ନ, ଏଫଆଇଆର ଫେଫଆର ବି ଦିଆହେଲା, ପୋଲିସ ବାଲେ ବି ଆସିଲେ ତଦନ୍ତ କରିଛନ୍, ତାର ଚାଲିଛି ସବୁ ଏଇଟା। ବଲାଙ୍ଗୀର ଜିଲ୍ଲାରୁ ଅଶ୍ୱିନୀ ସାହୁଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।